ଅବିକଳ ମିହିର ଦାସ, ସେହି ଢଳ ଢଳ ଆଖି, ସେହି ହସ ହସ ମୁହ ଦେଖିଲେ ଲାଗୁଛି ସତେ ଯେମିତି ଜୀବନ୍ତ ହୋଇ ଉଠିଛନ୍ତି ମିହିର ଦାସ। ମାଟିରେ ତିଆରି ଏହି ମୂର୍ତ୍ତି ତିଆରି କରି ବର୍ଷିଆନ କଳାକାରଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ମିହିରଙ୍କ ସ୍ମୃତିକୁ ସର୍ବଦା ଜୀବିତ ରଖିବା ପାଇଁ କଟକ କୁମ୍ଭାର ସାହିର ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ପକ୍ଷରୁ ମାଟିରେ ମିହିରଙ୍କ 7 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସିନେ ଜଗତ ଓ କଟକବାସୀଙ୍କ ପାଇଁ ଇଏ ଏକ ବଡ଼ ଶ୍ରଦ୍ଧାଞ୍ଜଳି। ଏହାକୁ ନେଇ ଭାବ ବିଫଳ ହୋଇଛନ୍ତି କଳାକାର ଓ ମୂର୍ତ୍ତି କାରିଗର। ମିହିର ନାହିଁ ଆମକୁ ତ ଦୁଃଖ ଦେଇଛି, କିନ୍ତୁ ମିହିରକୁ ଭଲ ଏତେ ପାଉଛନ୍ତି ସେଇଟା ଦେଖି ଆମକୁ ଖୁସି ହେଉଛୁ, ଆମେ ଆନନ୍ଦିତ ହେଉଛୁ। ଏଇ ଯେଉଁ କୁମ୍ଭାର ସାହିର ଶିଳ୍ପୀ ସଂଘ, ମୁଁ ଏଇଠି ସୁଟିଂ କରିଛି, ମୋ 3ଟି ଚଳଚ୍ଚିତ୍ର ଏଇଠି ସୁଟିଂ କରିଛି, ଅର୍ଜୁନ ଏସବୁ, ସେତେବେଳେ ଯେଉଁ ଭଲ ପାଇବା ମୁଁ ଦେଖିଥିଲି ବାସ୍ତବ ଆଜି ଅନୁଭବ କରୁଛି। ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି ସେମାନେ ତିଆରି କରିଛନ୍ତି ମାଟିର ମଣିଷ, ମାନେ ମିହିର ଭାଇକୁ 8 ବଡ଼ ଶ୍ରଦ୍ଧାଞ୍ଜଳି ଆଉ କିଛି ହେଇପାରେ ନା। ଏଇ ଯେଉଁ କଳାକାରମାନଙ୍କର ଯେଉଁ ଇଚ୍ଛା, ଆଉ ଗୋଟେ କଳାକାର ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ଏଇଟା ଏଇ ଯେଉଁ ପରିସ୍ଫୁଟ ହେଲା ଏଠି ମୂର୍ତ୍ତି ମାଧ୍ୟମରେ, ତ ଅନ୍ତର ପୁରି ଯାଉଛି, ଭଲ ବି ଲାଗୁଛି, ବିଶ୍ୱାସ ବି ଆସୁଛି ଯେ ହଁ ଆମ ଭିତରେ ଗୋଟେ ବନ୍ଧୁତା ଅଛି, ସମସ୍ତେ ସମସ୍ତଙ୍କୁ ଜାବୁଡ଼ି ଧରିଛନ୍ତି, ସମସ୍ତଙ୍କ ଭିତରେ ସେ ସ୍ନେହ ଶ୍ରଦ୍ଧାଟା ରହିଛି। ଯେକୌଣସି କଳାକାର ପକ୍ଷରେ ଇଏ ଗୋଟେ ଏତେ ବଡ଼ ଶ୍ରଦ୍ଧାଞ୍ଜଳି ଭାବି ନହେଲା ଭଳିଆ କଥା, ଏବଂ କଳାକାର କୁଳର ଗୋଟେ ମଣିଷ ହିସାବରେ ମୁଁ ତ ନିଶ୍ଚିତ ଭାବରେ ଗର୍ବିତ ମନେ କରୁଛି। ପଶିଲା ବେଳକୁ ଆଖିରେ ପଡ଼ିଗଲା ଯେତେବେଳେ ଆପଣଙ୍କ ଲୋମଟା ଗୁରୁଟିବ ଏତେ ଚମତ୍କାର ହେଇଛି। ଯେଉଁ ଶିଳ୍ପୀମାନେ, ଯେଉଁ କୁମ୍ଭାର ଶିଳ୍ପୀ କୁମ୍ଭାର ସାହିର ଯେଉଁ ଭାଇମାନେ ଏକ କରିଛନ୍ତି, ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭୂମିଷ୍ଠ ପ୍ରଣାମ ଜଣାଇବି। ଏମିତିଆ ଗୋଟେ ଶ୍ରଦ୍ଧାଞ୍ଜଳି କେହି କେବେ କୌଣସି କଳାକାରକୁ ଓଡ଼ିଶା ମାଟିରେ ଦେଇନଥିଲେ। ଓଡ଼ିଶା ମୃଣ୍ମୟ ଶିଳ୍ପୀ ସଂଘ ଆମର କଟକର କୁମ୍ଭାର ସାହିର, ସେମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ଚଳଚ୍ଚିତ୍ରକୁ ନେଇକି ବୋଧେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ମାଟିର ବନ୍ଧନ କହିକି ଗୋଟେ ଚଳଚ୍ଚିତ୍ରକୁ ନେଇକି। ତ ମୁଁ ଭାବୁଛି ୟାଠୁ ବଡ଼ ଟ୍ରିବ୍ୟୁଟ୍ ତ କେବେ ବି ହେଇନପାରେ, ଆଉ ଲୋକଙ୍କର ଭଲ ପାଇବା ଯେଉଁ କଳାକାରମାନଙ୍କ ପ୍ରତି, ଏଇଥିରୁ ହିଁ ପ୍ରଦର୍ଶିତ ହୁଏ। ଆଜି ମିହିରଙ୍କ ଦେହାନ୍ତକୁ ଠିକ୍ ମାସେ ପୁରିଛି, ଏଥିସହ ଆଜି ମିହିରଙ୍କ 63ତମ ଜନ୍ମ ଜୟନ୍ତୀ ମଧ୍ୟ। ଏ ଅବସରରେ ବର୍ଷିଆନ କଳାକାରଙ୍କୁ ଦିଆଯାଇଛି ନିଆରା ଶ୍ରଦ୍ଧାଞ୍ଜଳି। କାରିଗରଙ୍କ କଳାକୃତିକୁ ସାଧୁବାଦ ଜଣାଇଛନ୍ତି ସିନେ କଳାକାର। ଓଡ଼ିଆ ସିନେ ଜଗତ ପାଇଁ ଭାସ୍କର୍ଯ୍ୟ ଶିଳ୍ପୀମାନେ ଯେଉଁ ଉପହାର ଦେଇଛନ୍ତି ତାହା ବେଶ୍ ଉଚ୍ଚକୋଟୀର। ତେବେ ଓଡ଼ିଆ ସିନେ ଜଗତର ଯେଉଁ ବରିଷ୍ଠ କଳାକାରଙ୍କ ଦେହାନ୍ତ ହୋଇଛି, ସେମାନଙ୍କର ମଧ୍ୟ ଏହିଭଳି ପ୍ରତିମୂର୍ତ୍ତି କରିବା ପାଇଁ ଶିଳ୍ପୀମାନଙ୍କ ସହ ଆଲୋଚନା କରାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ ଶ୍ରଦ୍ଧାଞ୍ଜଳିର ପରିସରକୁ ଆହୁରି ଅଧିକ ବୃଦ୍ଧି କରିବ। ଅନ୍ୟପଟେ ମିହିରଙ୍କ ଅଭିନୀତ ଫିଲ୍ମ ମାଟିର ବନ୍ଧନକୁ ଅନେକ ବର୍ଷ ବିତିଥିଲେ ବି ଫିଲ୍ମଟି ଆଜି ଯାଏଁ ରିଲିଜ୍ ହୋଇପାରିଲା ନାହିଁ। ରାଜ୍ୟ ସରକାର ଏବଂ ସେନ୍ସର ବୋର୍ଡକୁ ଚିଠି କରାଯାଇଛି, ଏହା ଉପରେ ଆଲୋଚନା ଚାଲିଛି, ଏହି ଫିଲ୍ମ ନିଶ୍ଚୟ ରିଲିଜ୍ ହେବ ବୋଲି ଆଶା ରଖନ୍ତି କଳାକାର। ଏତେ ସୁନ୍ଦର ମୂର୍ତ୍ତିଟେ କରିଛନ୍ତି ଆପଣଙ୍କ ମାଧ୍ୟମରେ, ସବୁ ଓଡ଼ିଶାର ଦର୍ଶକମାନେ ଦେଖୁଛନ୍ତି, ଖାଲି ଓଡ଼ିଶାର ନୁହେଁ, ପୁରା ପୃଥିବୀ ଯାକର ଯେଉଁଠି ଓଡ଼ିଆମାନେ ଅଛନ୍ତି, ମିହିର ଭାଇଙ୍କୁ ଭଲ ପାଉଥିବା ସବୁ ଦର୍ଶକମାନେ ଆଜି ଦେଖିଲେ ଏତେ ସୁନ୍ଦର ତାଙ୍କ ପରି ମିଶୁଥିବା ଛବିଟେ, ମୂର୍ତ୍ତିଟେ ସେମାନେ ତିଆରି କରିଛନ୍ତି, ତେଣୁ ଆକୁ ଦେଖିକି ଭାରି ଖୁସି ଲାଗୁଛି। ଏବଂ ମୁଁ ତ ଧନ୍ୟବାଦ ଦେବି ନେତାଜୀ କ୍ୟାମ୍ପରେ, ସେ ଗୋଟେ ପ୍ରସ୍ତାବ ଦେଲେ ଯେ ଆପଣମାନେ ମିହିର ଦାସଙ୍କର ଗୋଟେ ପୋର୍ଟ୍ରେଟ୍ କରନ୍ତୁ, ଏବଂ ବେଶୀ ଜନସମାଗମ ହେଲେ ଆପଣମାନଙ୍କର ପରିଚୟ ସୃଷ୍ଟି ହେବ। ଆଜି ସେହି ପରିଚୟ ସୃଷ୍ଟି ହୋଇଛି ଏବଂ କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହୋଇଛି, ତେଣୁକରି ଆମେ ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବର୍ଷିଆନ ଅଭିନେତା ମିହିର ଦାସ ଅଫେରା ରାଇଜରେ ଏକଥାକୁ ଏଯାଏଁ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।